ଅଣସରରେ ଶ୍ରୀଜୀଉ ଶ୍ରୀହୀନ ହୋଇପଡ଼ିଛି ଶ୍ରୀମନ୍ଦିର, ଚାଲିଛି ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି। ମହାପ୍ରଭୁଙ୍କ ପ୍ରତିବଦଳରେ ପୂଜା ପାଉଛନ୍ତି ପଟିଦିଅଁ। ପ୍ରତିବର୍ଷ ଅଣସର ନୀତି 14 ଦିନ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଏହା 15 ଦିନ ପାଳିତ ହେଉଛି। ଶ୍ରୀମନ୍ଦିର 500 ବର୍ଷ ଇତିହାସରେ ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିନି। ଅଣସର ପିଣ୍ଡିରେ ଗୋଟିଏ ଦୀପକୁ ଛାଡ଼ିଦେଲେ ଘନ ଅନ୍ଧକାର ମଧ୍ୟରେ ଚାଲିଛି ଗୁପ୍ତ ନୀତି। ଆଜି ଶ୍ରୀବିଗ୍ରହଙ୍କ ଓଦାଲୁଗା ଓଲାଗି କରାଯାଇଛି। ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇଛି। ଦୈନନ୍ଦିନ ଭଜନ, କୀର୍ତ୍ତନ, ଗୀତ, ଘଣ୍ଟ ଘଣ୍ଟା, ବାଜା ସବୁକୁ ଶ୍ରୀମନ୍ଦିରରେ ନିଷିଦ୍ଧ କରାଯାଇଛି। ସେପଟେ ଅଲାରନାଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, କିନ୍ତୁ ଭକ୍ତଙ୍କୁ ଦର୍ଶନ ଉପରେ ବାରଣ କରାଯାଇଛି। କୋଭିଡ କଟକଣା ପାଇଁ ଖାଁ ଖାଁ ହୋଇପଡ଼ିଛି ଅଲାରନାଥଙ୍କ ପୀଠ, କେବଳ ମନ୍ଦିର ପୂଜକ ରୀତିନୀତି କରୁଛନ୍ତି। ଶ୍ରୀମନ୍ଦିରରେ ଦୈନନ୍ଦିନ ଯେପରି ନୀତିକାନ୍ତି କରାଯାଇଥାଏ, ସେହିପରି ମଧ୍ୟ ଏହି ଅନବସର ସମୟରେ ନୀତିକାନ୍ତି କରାଯାଏ। ମଙ୍ଗଳା ଆଳତୀ ଠାରୁ ପୌଢ଼ ଆଳତୀ ପର୍ଯ୍ୟନ୍ତ ସମସ୍ତ ନୀତି ସୁଚାରୁ ରୂପେ କରାଯାଇଥାଏ। ମହାପ୍ରଭୁଙ୍କର 10 ଅବତାର ଦର୍ଶନ ଏହି 15 ଦିନରେ ହୋଇଥାଏ। ବର୍ଷ ତମାମ ମହାପ୍ରଭୁ ଶ୍ରୀଜୀଉ ଦର୍ଶନ ଦେଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାଠୁ ଅମାବାସ୍ୟା ପର୍ଯ୍ୟନ୍ତ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ହୋଇଥାଏ। ଏହି 15 ଦିନ ମହାପ୍ରଭୁଙ୍କର ପଟିମୂର୍ତ୍ତି ଏବଂ ଚଳିତ ପ୍ରତିମା 10 ଅବତାର ରୂପରେ ପୂଜା ପାଇଥାନ୍ତି। ଅନ୍ୟପଟେ ରଥକଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରି ନାହାକା ଉଠିଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଥମ ଭୂଇଁ ଉଠିଥିଲା। ଆଜି ତିନି ରଥର ତୃତୀୟ ଭୂଇଁ କାମ ଶେଷ ହୋଇଛି। ପ୍ରଥମ ଭୂଇଁର ବାକି ଥିବା ପାଖୁଡ଼ା ଓ ମାଛ ପାତିଆ ଲଗାଯାଇଛି। ସେହିପରି ରଥଦଣ୍ଡାରେ 14 ନାହାକା ପାଇଁ ଖଦି ଓରା ବା ନଡ଼ିଆ ଘର ସଂଯୋଗ କରାଯାଇଛି। ଏହାପରେ ବଡ଼ ପୋଟଳ ଖଞ୍ଜାଯିବ। ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହ ଚାର ପରିଛ ଦେହରେ ଡାଳିଲତା ଖୋଦେଇ କରିଛନ୍ତି। କାଲି ଆମର ଯୋଡ଼େ ଭୂଇଁ ଉଠିଯାଇଛି, କାଲି ଯୋଡ଼େ ଭୂଇଁ ଉଠିଯାଇଛି। ଆଜି ବି ଢମକରେ ଆମର କଣ୍ଟା ପଡ଼ୁଛି, ଯେଉଁଗୁଡ଼ାକ ରଥ ଚାଲିଲେ ଯେଉଁଲା ରଖିବ ସେଟା କଣ୍ଟା ପଡ଼ୁଛି। ତାପରେ ଆମର ତୃତୀୟ ଭୂଇଁ ଆଜି ଉଠିଯିବ। ଆମର ତୃତୀୟ ଭୂଇଁ ଚଙ୍ଗଳା ପାଇଁ ସକାଳୁ ଉଠୁଛି, ସକାଳୁ ଗଲେ ପରେ ତାର ପାଖୁଡ଼ା ପାଖୁଡ଼ା ନାଗି କମ୍ପ୍ଲିଟ୍ ସରିଯିବ। ତାପରେ ବର୍ଷଟା ପୋଟଳ ତିଆରି ହେଉଛି, ସେ ବର୍ଷଟା ପୋଟଳ ତାଙ୍କର ତିଆରି ହେଲା ପରେ ସେ କେଉଁଦିନ ଉଠିବା କଥା ତାଙ୍କର ସେ ଉଠେଇବେ। ଏମିତିକି ଆହୁରି 13-12 ବର୍ଷ ପୋଟଳ ତିଆରି ହେବ, ତାଦେହରେ 6-7 ବନ୍ଧିଆ ଅଛି। କିନ୍ତୁ ପୋଟଳ ତ ସରିଲା ପରେ ଆହୁରି ପଛ ଢମକ ଲାଗିବ, ତାପରେ ଶ୍ରେଣୀ ବଢ଼ିବ, ଦୁନିଆ କାମ ଅଛି। ଚାରିପଟ ଆଗ ପଟା ଛପର ହେବ, ଏହିପରି କାମ ସବୁ ଅଛି। ପ୍ରଭା ଚକା ଆଉ ଦୁଆର ଘୋଡ଼ା ଗଣ୍ଡେ ଏମିତି ସବୁ ଜିନିଷ ତିଆରି ହେବ, ଚାରିପଟ ଆଗ ବନ୍ଧିଆ ପଟା ଲାଗିବ। ନେତ୍ର ଉତ୍ସବ ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବା ବିଧିବିଧାନ ରହିଥିବା ବେଳେ ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାମ ସରିବା ନେଇ ଆଶା ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।